ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ତୃପ୍ତି ମ୍ୟାଡ଼ାମଙ୍କୁ ତ ନିଶ୍ଚିତ ଜାଣିଥିବେ। ତ ଏବଂ ଯାତ୍ରା ଜଗତର ଜଣେ ଅଭିନେତ୍ରୀ, ଯିଏକି ଯାହାଙ୍କ ଯେଉଁମାନେ ରେକର୍ଡ଼ ଡ୍ୟାନ୍ସ ବହୁତ ଫେମସ୍ ଜାଣିଥିବେ, ମାନେ ସେ ଯାତ୍ରା ଷ୍ଟେଜ୍କୁ ଆସିଲା ମାନେ ବହୁତ ଲୋକଙ୍କର ଭିଡ଼ ଲାଗିଯାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଣୀ ପଣ୍ଡା। ତ ରାଣୀ ପଣ୍ଡା ମିଡ଼ିଆ ଆଗରେ କ'ଣ କହିଥିଲେ, ଆପଣମାନେ ଅଲଗା ନ୍ୟୁଜ୍ ଚ୍ୟାନେଲ୍ ତ ନିହାତି ଅଳ୍ପ କିଛି ଶୁଣିଥିବେ। ତ ମୁଁ ଆପଣଙ୍କୁ ଆଜି ମାନେ ଜଣାଇ ଦେବାକୁ ଚାହୁଁଛି ପ୍ରକୃତରେ ଘଟଣାଟା କ'ଣ। ଏବେ ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ ବହୁତ ଏଇ ଘଟଣାକୁ ନେଇ ପ୍ରାୟ ଭାଇରାଲ୍ କରୁଛନ୍ତି ଅଲଗା ଅଲଗା ନ୍ୟୁଜ୍। ରାଣୀ ପଣ୍ଡା ଆଉ ବାବୁସାନଙ୍କ ମାନେ ହଲିଉଡ଼ ଜଗତର ଅନ୍ୟ କଳାକାରଙ୍କ ସହିତ କିଛି କଣ୍ଟ୍ରୋଭର୍ସିଆଲ ଟାଇପ୍ର କଥା ଉଠୁଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, ତ ରାଣୀ ପଣ୍ଡା କେବଳ କହିଲେ ଯେ ବାବୁସାନ ମହାନ୍ତି ତାଙ୍କୁ ବହୁତ ଭଲ ଲାଗନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଏଇ ଗୋଟେ ଫିଲ୍ମ ହଲ୍ରେ ଦେଖି ତାଙ୍କୁ ମୁହଁ ଫୁଲେଇଥିଲେ। ତ ଏଇ କଥା ସେ ସିଧାସଳଖ ମିଡ଼ିଆ ଆଗରେ କହିଥିଲେ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ।